ବର୍ତ୍ତମାନ ସମୟରେ ଏକ ତାଜା ଖବର। ଅଲିଉଡ୍ ଜଗତର ଅଭିନେତ୍ରୀ ଲିପ୍ସା ମିଶ୍ର ଅର୍ଥାତ୍ ତୁଳସୀଙ୍କର ବାହାଘର ହେଲା ଫାଇନାଲ। ତେବେ ଆସନ୍ତୁ ଜାଣିବା ତାଙ୍କର ବାହାଘର କେବେ ହେବ ଏବଂ କାହା ସହିତ ହେବ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଯଦି ଆପଣମାନେ ଲିପ୍ସା ମିଶ୍ରଙ୍କୁ ଜଣେ ଭଲ କଳାକାର ବୋଲି ମାନୁଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଅବଗତ କରାଇ ଦିଅନ୍ତୁ। ତେବେ ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ଲିପ୍ସା ମିଶ୍ରଙ୍କର ନିର୍ବନ୍ଧ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆଉ ଆପଣମାନେ ଏହା ମଧ୍ୟ ଜାଣିଥିବେ କି ଲିପ୍ସା ମିଶ୍ର ତାଙ୍କ ପ୍ରେମିକାଙ୍କ ସହିତ ମିଶିକି ଜନ୍ମଦିନ ପାଳନ କରିଥିଲେ। ଆଉ ଯାହାକୁ ନେଇକି ଲିପ୍ସା ମିଶ୍ର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ବହୁତ ଗୁଡ଼ିଏ ଫଟୋ ମଧ୍ୟ ସେୟାର କରିଥିଲେ। କେବଳ ଏଠାରେ ଲିପ୍ସା ମିଶ୍ର ଆଉ ତାଙ୍କର ପ୍ରେମିକା ସିଦ୍ଧାର୍ଥ ଏହି ଜନ୍ମଦିନର ପାର୍ଟିରେ ନଥିଲେ, ସେଠାରେ ଆହୁରି ଅନେକ ଗୁଡ଼ିଏ ଟିଭି ସିରିଏଲର ଅଭିନେତା ଏବଂ ଚଳଚ୍ଚିତ୍ର ଅଭିନେତା ମଧ୍ୟ ଯୋଗ ଦେଇଥିଲେ। ଆଉ ଖବର ମୁତାବକ ଏଇ କିଛି ଦିନ ଭିତରେ ପ୍ରାୟ ଲିପ୍ସା ମିଶ୍ରଙ୍କର ନିର୍ବନ୍ଧ ହେବାକୁ ଯାଉଛି ବୋଲି ଆମକୁ ଜଣାପଡ଼ିଛି। ଏବଂ ଏହା ସହିତ ଲିପ୍ସା ମିଶ୍ର ଆସନ୍ତା ବର୍ଷ ତାଙ୍କର ପ୍ରେମିକ ସିଦ୍ଧାର୍ଥକୁ ବିବାହ କରିବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ଏବଂ ଏହି ଜନ୍ମଦିନ ଉତ୍ସବରେ ସିନେ ଜଗତର ପୁପିନ୍ଦରଙ୍କ ସହିତ ଆଉ ଏମିତି ଅନେକ ଗୁଡ଼ିଏ କଳାକାର ମଧ୍ୟ ଯୋଗ ଦେଇଥିଲେ। ଏବଂ ଏହା ସହିତ ତାଙ୍କ ଫଟୋକୁ ଭଲ ଭାବରେ ଦେଖିଲେ ଏହା ଜଣାପଡ଼ୁଛି କି ଲିପ୍ସା ମିଶ୍ର ତାଙ୍କର ପ୍ରେମିକ ସିଦ୍ଧାର୍ଥଙ୍କ ସହିତ ଏଭଳି ମହାମାରୀ ସମୟରେ ବେଶ ଖୁସିରେ ଅଛନ୍ତି ବୋଲି। ତେବେ ଲିପ୍ସା ମିଶ୍ର ଜଣେ ଗୁଣବାନ କଳାକାର ଭାବରେ ପରିଚିତ ଆଉ ତାଙ୍କର ଅଭିନୟ ପାଇଁକି ତାଙ୍କର ଅନେକ ଗୁଡ଼ିଏ ପ୍ରଶଂସକ ମଧ୍ୟ ଅଛନ୍ତି। ଏବଂ ସେ ସବୁ ପ୍ରକାରର ଅଭିନୟକୁ ବହୁତ ଭଲ ଭାବରେ ତୁଲେଇଥାନ୍ତି। ଆଉ ସେ ଯେକୌଣସି ରୋଲ୍ ହେଉ, ମଡେଲ ହେଉ କିମ୍ବା ଯେକୌଣସି ଡ୍ୟାନ୍ସ ହେଉ, ସେ ବହୁତ ଭଲ ଭାବରେ କଳାକାରମାନଙ୍କ ଆଗରେ ଉପସ୍ଥାପନ କରିଥାନ୍ତି। ତେବେ ଲିପ୍ସା ମିଶ୍ର ନିଜର କ୍ୟାରିୟର ଟିଭି ସିରିଏଲରୁ ଆରମ୍ଭ କରିଥିଲେ ଏବଂ ଲିପ୍ସା ମିଶ୍ରଙ୍କର ଜନ୍ମ 15 ଜୁଲାଇ 1992ରେ ପୁରୀଠାରେ ହୋଇଥିଲା ଏବଂ ସେ ନିଜର କ୍ୟାରିୟର କିଛି ଲୁହ ପିଇଯାଏ ଓଠରୁ ଆରମ୍ଭ କରିଥିଲେ। ତେବେ ଯଦି ଆପଣମାନେ ଲିପ୍ସା ମିଶ୍ରଙ୍କୁ ଜଣେ ଭଲ କଳାକାର ବୋଲି ମାନୁଥାନ୍ତି ଏବଂ ଲିପ୍ସା ମିଶ୍ର ଏବଂ ସିଦ୍ଧାର୍ଥଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଅବଗତ କରାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।